ମାନସିକ ଆଜି ଅଛନ୍ତି ଡକ୍ଟର ସମ୍ରାଟ କର। ଡକ୍ଟର କର ଜଣେ ଜଣାଶୁଣା ମାନସିକ ରୋଗ ବିଶେଷଜ୍ଞ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର କର, ମାନସିକ ରୋଗୀଙ୍କର ଚିକିତ୍ସା କିଭଳି ହେଇଥାଏ, ଏଥିପାଇଁ କ'ଣ ଭିନ୍ନ ଭିନ୍ନ ଉପାୟ ରହିଛି ନା ଗୋଟିଏ ପ୍ରକାର ଉପାୟ ଅବଲମ୍ବନ କରାଯାଇଥାଏ, କିଭଳି ଚିକିତ୍ସା କରାଯାଏ ମାନସିକ ରୋଗୀଙ୍କୁ, ଏ ସମ୍ପର୍କରେ ଟିକେ ଆମକୁ କୁହନ୍ତୁ। ମାନସିକ ରୋଗର ବିଭିନ୍ନ ପ୍ରକାର ଚିକିତ୍ସା କରାଯାଏ। ପ୍ରଥମେ ହେଲା ଔଷଧ ଚିକିତ୍ସା। ଲୋକଟିକୁ ଔଷଧ ବହୁତ ଦିନ ଧରି ଖାଇବାକୁ ପଡ଼ିବ। ବହୁତ ଲୋକ ଭାବନ୍ତି ଯେ ଔଷଧ ଦୁଇ ଦିନ ଚାରି ଦିନ ଖାଇଲୁଣି କାହିଁ ଭଲ ହେଉନି। ଦେଖନ୍ତୁ, ଔଷଧଟା ଆମ ପେଟ ଯାଇ ମୁଣ୍ଡରେ ଯାଇ କାମ କଲାବେଳକୁ ଟିକେ ଟାଇମ୍ ଲାଗେ, କିନ୍ତୁ ବ୍ୟସ୍ତ ହୁଅନ୍ତୁନି। ଧୀରେ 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 କାମ ଦେବ, ରୋଗଟା ଧୀରେ ଧୀରେ ଭଲ ହେବ, ହଠାତ୍ କି ଗୋଟେ ଦିନରେ ଭଲ ହୋଇଯାଏ ନା, ସେଇଟା ଆମେ ପ୍ରଥମେ ଜାଣିବା କଥା। ତାପରେ ହେଲା ମନସ୍ତାତ୍ତ୍ୱିକ ଚିକିତ୍ସା। ଲୋକଟିକୁ ଆମେ ଜାଣିବା କଥା ରୋଗ କ'ଣ, ଏଇ କ'ଣ ତା'ର ଅସୁବିଧା ହେଇଛି, ଆର ଚିକିତ୍ସା କେଉଁ ପ୍ରକାର କରାଯାଏ, ଏବଂ ତା'ର କୌଣସି ମାନସିକ ଚାପ ଅଛି କି, କ'ଣ ଷ୍ଟ୍ରେସ୍ ରହିଛି, ଏଥିପାଇଁ ତା'ର ସବୁ ରୋଗ ବାହାରୁଛି, ସେହି ଅନୁସାରେ ଆମେ ଚିକିତ୍ସା କରାଯାଏ। ତୃତୀୟରେ ହେଲା ବିଜୁଳି ଚିକିତ୍ସା। ବିଜୁଳି ଚିକିତ୍ସା ବି ବହୁତ ଲୋକ ଡରିଯାଆନ୍ତି ଯେ ବିଜୁଳି ଚିକିତ୍ସା କିଛି ଅସୁବିଧା ଅଛି। ଦେଖନ୍ତୁ, ଆଜିକାଲି ମସଲ ରିଲାକ୍ସାଣ୍ଟ ବା ଆନାସ୍ଥେସିଆ ଦେଇକି ମସଲକୁ ରିଲାକ୍ସ କରିକି ଦିଆଯାଉଛି, ତେଣୁ ଡରିବାର କିଛି ନାହିଁ। ବିଜୁଳି ଚିକିତ୍ସା ଏତେ ଭୟଙ୍କର ନୁହେଁ, ଡରନ୍ତୁ ନାହିଁ। ଏ ବି ସବୁଠାରୁ ଦେଖନ୍ତୁ, ଗୋଟେ ଲୋକଟେ ହଠାତ୍ ସୁଇସାଇଡ଼ କରିବାକୁ ଯାଉଛି, ମରିଯିବାକୁ ଯାଉଛି, ତେଣୁ ବିଜୁଳି ଚିକିତ୍ସା ଦେଲେ କୌଣସି ଅସୁବିଧା ନାହିଁ। ନୂଆ ନୂଆ ଥେରାପି ବାହାରିଲାଣି, ଯେପରି ଆଜିକାଲି ବାହାରିଛି ମ୍ୟାଗ୍ନେଟିକ୍ ଥେରାପି, ରିପିଟେଟିଭ୍ ଟ୍ରାନ୍ସ ମ୍ୟାଗ୍ନେଟିକ୍ ଷ୍ଟିମୁଲେଟର୍ ବା RTMS, ଏଇଟା ବି ଦିଆଯାଉଛି, ବହୁତ ଭଲ କାମ ଦେଉଛି। ଦର୍ଶକ ବନ୍ଧୁ, ମୁଁ ଏତିକି କହିବି କି ଯଦି ଆପଣଙ୍କ ଆଖପାଖରେ କିଏ ବି ଏମିତି ମାନସିକ ରୋଗୀ ଅଛନ୍ତି, ତାଙ୍କୁ ଅଟ୍ଟହାସ୍ୟ କରନ୍ତୁ ନାହିଁ, ତାଙ୍କର କଷ୍ଟ ଏବଂ ତାଙ୍କର ଅସୁବିଧା ବୁଝନ୍ତୁ, ନିରାକରଣ ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଡକ୍ଟର କରଙ୍କ ସହିତ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିପି ରଖନ୍ତୁ ତାଙ୍କ ଠିକଣା। ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ଼, ଉପର ତେଲେଙ୍ଗା ବଜାର, କଟକ।